କିଏ ରେଧାନୀ ପଡ଼ିଯିବ, ଏମିତି ହବନି, ପଛୁଆ ପଡ଼ିଯିବ, ମୁଣ୍ଡ ଢାଇ ହେଇଯିବ। ବାଜିଥିଲା ମତେ କହିଦିଅନ୍ତି କୋଉଠି ବାଜିଥିଲା, ଏଇଠି ମୁଣ୍ଡ ବାଜିଥିଲା। ହଁ ଢୋ କରିବେ, ଆଉ ଧନି ମୁଣ୍ଡରେ ବାଜିବୁ। ହଁ ଧନି ଟିକେ ଆଖି ବୁଝିକି ଟିକେ ଉତ ଉତ କରୁଥିଲା କରୁଥିଲା କରୁଥିଲା, ତାପରେ ଢୋ କିଣା ବାଜିଗଲ। ହୁଁ ନା ହଁ ଧନି କେତେ କାଟିଲା ପୁଣି। ହଁ ଯେ ଆମେରିକା ଆସ, ଆଉ ବାଜିବ ଆଉ ବାଜିବ। ଦାଦା ଘରୁ ତଳକୁ ଯାଇକି ପାଣି ଆଣିବ ତୋକୁ ନା। ବୈଷ୍ଣବ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ହୋଇଥିବେ, ବହୁତ ଭଲ ଅଛୁ। ଧନ୍ୟ ଏଠି ବାତି ନେଇକି ଯାଉଛି ପାଣି ଆଣିବା ପାଇଁ, ବାତି ନେଇକି ଯିବ। ହଉ ବାତି ନେଇକି ପଳଉଛି ପାଣି ଆଣିବ, ତା ଘରକୁ ଯିବ ପାଣି ଆଣିବା ପାଇଁ। ଥାଉ ଧନି, ଥାଉ ଥାଉ, ପାଣି ଆମର ଅଛି ବା। ନା ନା ତମେ ଯାଅ ନା, ଥାଉ। ହଁ ଆମେ ପଛରେ ଯିବା ପାଣି ଆଣିବା, ହଁ ଦାଦା ଘରକୁ ପଛରେ ଯିବା, ଚାଲ ଆସ। ଥାଉ ଆମର ପାଣି ଅଛି ବା, ଏବେ କ'ଣ ହବ। ପାଣି ନେଇ ଆସିବରେ, ବାଲ୍ଟି ନେଇକି ବାହାରିକି ପଳଉଛି। ଆସ୍ତେ ଆସ୍ତେ ଶୁଣୁ, ଆସ୍ତେ ଗର୍ଜନ କରୁଛି ରେ, ଏ ବାଘ ଭଳିଆ କିଏ ଗର୍ଜନ କରୁଛି, ଏ ଚିତା ବାଘ। ଚିତା ବାଘଟା କଣ ଗର୍ଜନ କରୁଛି ଏତେ ଜୋରରେ, ତା ପଡିଯିବ ମା, ଧୀରେ ଧୀରେ ଆସ ହବୁ। ଆଜି ଆମର ରୋଷେଇରେ ସନ୍ତୁଳା ଆଉ ଶିମ୍ବ ଭଜା, ବାସ ଏତିକି। ଆଉ ଏତିକି ଧାନି, ଏତିକି ନୁଇଁ। ହଁ ଏବେ ଶୋଇକି ଉଠିକି ମାମ ମାମ କରିକି ଏବେ ଟିକେ ଯାଉଛି ମିଟୁ ଦେଖିବ, ତଳୁ ମିଟୁ ଦେଖିକି ଆସିକି ତାପରେ କଥା ହବ। ନାଇଁ ଟାଟା କହିଲେ, ଟାଟା ମୁଁ ମିଟୁ ଦେଖିକି ଆସେ, ଟାଟା। ଧନି ଏବେ ବୁଲିକି ପଳେଇ ଆସିଲା, ଦେଖିଲା ମିଟୁ, ମିଟୁ କ'ଣ କହିଲେ, ଧନି ଆସିଛ କହିଲେ। ଏବେ ସନ୍ଧ୍ୟା ଟାଇମ୍ ହେଲାଣି, ଚାଲ ଚାହା ଟିକେ କରିବା। ହଁ ଝିଅକୁ ଟିକେ ହାଇ କହିଦେ, ଝିଅ ହାଇ କରିବା। ହଁ ଚାଲ ଚାଲ ଆସ, ମୋ ହାତ ଧର। ଏଇ ଆସିକି ପହଞ୍ଚିଗଲେ ଆମ ଷ୍ଟେଜ୍ରେ, ବସ। ଆଜି ଆମର ବଢି ଭଜା ହବ, ଫାର୍ଷ୍ଟ ଟାଇମ୍ ଆଜି ବଢି ଖିଆ ହବ। ବଢି ପୁରା ବଢିଆ ସେ ଏବେ ଶୁଖିଗଲାଣି ପୁରା, ଆଉ ବଢିଟା ପୁରା ହାଲକା ହାଲକା ହେଇଛି, ଆଉ ଏମିତି କଲାବେଳକୁ ପୁରା ଭାଙ୍ଗି ଯାଉଛି, ସେଥିପାଇଁ ପୁରା ଧୀରେ ସୁସ୍ଥ ନେଇକି ଆସିଛି। ଏଠି ଟିକେ କେଉଁଠି ପଡ଼ିଗଲାବେଳକୁ ଠୁକ୍ ଠାକ୍ କରିକି ଚୁନ୍ ଚାନ୍ ହେଇଯାଉଛି। ସେଠି ଭାଜିବା ପାଇଁ ମୁଁ ଗୋଟେ କଢ଼ା ବସେଇ ଦେଇଛି, କଢ଼ାଟା କାଟିଗଲା ପରେ ତେଲ ଦେଇକି ଭାଜିବା। ତ ୟାର ଗୋଟେ ରେସିପି ଅଛି ବଢି ଡବକା, ମାନେ ଏ ପଶ୍ଚିମ ଓଡ଼ିଶାରେ ଏଇ ବଢି ଡବକା କରିକି ପ୍ରାୟତଃ ସମସ୍ତେ ଖାଆନ୍ତି ଭଲ, ଆଉ ସେଇଟାକୁ ବି ବହୁତ ଭଲ ପାଆନ୍ତି, କିନ୍ତୁ ଆମ ସେପଟରେ ବଢି ଡବକା ତ ହୁଏ ନା। କିନ୍ତୁ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ଏ ବଢି ଡବକା ରେସିପିଟା ସେୟାର କରିବି ଗୋଟେ ଦିନ କରିକି। ଆମ ସେପଟରେ ଯେମିତି ଖାଲି ବଢିଟାକୁ ଚୁରିକି ରସୁଣ ଲଙ୍କା କି ପିଆଜ ଫିଆଜ ଦେଇକି ଯେଉଁ ଖିଆଯାଏ, ଏପଟେ କିନ୍ତୁ ଟିକେ ବଢି ଡବକା ପାଣିରେ କରିକି ଖାଆନ୍ତି ସେଇଟା। ଏଠି ତେଲ ପକେଇ ଦେଇଛି, ଏଠି ଏବେ ଭାଜିବା ବଢିଟାକୁ। ଆଜ୍ଞା ଆଜ୍ଞା ଦିଅ, ବଢିଟା ଏତେ ହାଲକା ହେଇଛି ମାନେ ମାନେ ଜଣାପଡ଼ୁଛି ଯେ ବଢିଟାର ଫେଣାଟା କେତେ ବଢ଼ିଆ ହେଇଛି, ଏର କ୍ରେଡିଟ୍ ଗୋଟୁ। ଆଜ୍ଞା ବାଇ, ଭଜା ବହି ଖାଇବ ତମେ ହେଲା, ବଢିଟା ଭାଜିଦିଏ ତାପରେ ଖାଇବ।
ବଢି ଏଠି ପୁରା ଆମର ଲାଲ ଲାଲ ହେଇକି ଭାଜି ହେଇଗଲାଣି, ଏଠି ବାହାର କରିଦେବା। ଆଜ୍ଞା ଆଜ୍ଞା, ଖାଇବ ତମେ ପାମ୍ପ ଖାଇବ? ହଉ ଦେଖା ବାହାର କରିଦେଉଛି, ଆସ ଝିଅ ଭାଇ ନାନୀ ପାମ୍ପ ଖାଉଛି। ଏଠି ସବୁ ବଢିକି ଏବେ ବାହାର କରିଦେଇଛି, ଆଉ ଏତିକି ବଳକା ବଢି ଅଛି ତାକୁ ଏବେ ଭାଜିଦେବା। ବଡି ପୁରା କ୍ରିସ୍ପି ହେଇଯାଇଛି, ଟିକେ ହାତରେ ଦାବି ଦେଲା ବେଳକୁ ଭାଙ୍ଗି ଯାଉଛି ଚୁଞ୍ଚା ନେଇକି। ତାପରେ ଆମର ସବୁ ଯାକ ବଡି ଭଜା ସରିଗଲା। ଧନିଆ ଏଠି ଶୋଇକି ମାମ ମାମ କରୁଛି, ପାମ୍ପ ମାମ କରୁଛି। ଧନୀ କ'ଣ କରୁଛ? ପାମ୍ପ ମାମ ମାମ କରୁଛ? ହଁ। ଧନିଆ ଏଠି ଶୋଇକି ଝିଅ ହାଇ ହାଇ ହେଉଛି, ଝିଅ ହାଇ କ'ଣ ପାଇଁ ଶୋଇ କହୁଛ? ଶୋଇ କ'ଣ ପାଇଁ କହୁଛ? କ'ଣ କ'ଣ ବାବାକୁ କହୁଛ? ହଁ ହଁ, ଏବେ ଧନୀକି ମେଡ଼ିସିନ ଦେବା। ଧନୀର ଟିକେ ଯେଉଁ ପେଟ ଖରାପ ଥିଲା ସେଥିପାଇଁ ମେଡ଼ିସିନ ଆସୁଛି, ତା ସବୁଦିନ ଦୁଇ ଚାରି ଦିନ ହେବ ମେଡ଼ିସିନ ଖାଉଛି, ଆଉ ତାର ସରିଲା ପର୍ଯ୍ୟନ୍ତ ବି ସେ ଖାଇବ ସେ ମେଡ଼ିସିନଟା। ଧନୀ କହୁଛି ନା ନା ଜାଣିପାରୁଛି ମେଡ଼ିସିନ କଥା କହିଲା ବେଳକୁ। ଭିଡ଼ିଓଟାକୁ ଏଇ ସେଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର୍ ଓ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଟାଟା, ବାଏ ବାଏ, ବାଏ ବାଏ।